କତୁରୀ ମନ୍ତ୍ରଟି ଲେଖି ରଖନ୍ତୁ। ଓଁ କତୁରୀ କତୁରୀ ଶ୍ରୀରାମଙ୍କର ଧନୁଗୁଣ କତୁରୀ ତୁ କତୁରୀ ଛେଦ ଭେଦ କତୁରୀ ସକଳ ବାଣ ମନ୍ତ୍ର ଛେଦ ଦେବତା ସିଙ୍ଗାରକୁ ଛେଦ କାଲ ବିକାଲକୁ ଛେଦ 1300 ବାଣ ସିଙ୍ଗାର ପାଙ୍ଗେନକୁ ଛେଦ ନୌସେନକୁ ଛେଦ ସିଂହାର ତାରକୁ ଛେଦ ଲେଉଟିଆ ପାଙ୍ଗେନ ଛେଦ 900 ବାଣ ବି ମାୟା ମନକୁ ଛେଦ ବୀର ବେତାଳକୁ ଛେଦ 64 ଯୁଗ୍ନିକୁ ଛେଦ ତଣ୍ଡାଇ ବୀରକୁ ଛେଦ ତଣ୍ଡାଇ ବୀର ମନ୍ତ୍ରକୁ ଛେଦ ଲିଙ୍ଗ ତୃଣକୁ ଛେଦ ଭେଦ କାଟ କପଟ ଅହଙ୍କାରକୁ ଛେଦ ସକଳ ପ୍ରାଣୀ ମନ୍ତ୍ର ଛେଦ ସକଳ ଦେବତା ବନ୍ଧନ ଛେଦ ନବଗ୍ରହ ବିତାରକୁ ଛେଦ ଠୁଆ ପାଙ୍ଗେନକୁ ଛେଦ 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 ବୋଲି କାହାର ଆଜ୍ଞା ଅଯୋଧ୍ୟା ନୃପତି ଶ୍ରୀ ରାମ ଠାକୁରଙ୍କର କୋଟି କୋଟି ଆଜ୍ଞା।